ଭାରତର ଅନେକ ଯୁବକଙ୍କ ସ୍ୱପ୍ନ ଥାଏ ଦେଶ ସେବା କରିବା। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ବା ଯାହାକୁ ଆମେ କହୁଛେ ଆଇଟିବିପିରେ ସରକାରୀ ଚାକିରି ପାଇଁ ବା ଦେଶ ସେବା କରିବାକୁ ଚାହୁଁଥିବା ଯୁବକଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଏହି ନିଯୁକ୍ତି ପାଇଁ ଆଇଟିବିପି ଦ୍ୱାରା ବିଜ୍ଞପ୍ତି ଜାରି କରିଛି। ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ସବିଶେଷ ବିବରଣୀ ଦେବି, ଯାହାଦ୍ୱାରା ଆପଣମାନେ ଏହି ଜବ୍ଟିକୁ କିପରି ଆପ୍ଲାଏ କରିପାରିବେ, ତାହା ବିଷୟରେ ଜାଣିପାରିବେ। ଏହି ନିଯୁକ୍ତି ମାଧ୍ୟମରେ କନଷ୍ଟେବଳ, ହେଡ଼୍ କନଷ୍ଟେବଳ ଆଦି ପଦବୀ ମଧ୍ୟ ପୂରଣ ହେବ। ଏନେଇ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ପୁରୁଷ ଅଛନ୍ତି କିମ୍ବା ଆପଣ ମହିଳା ଅଛନ୍ତି, ତାହେଲେ ଆପଣମାନେ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏହି ନିଯୁକ୍ତିରେ 330ଟି ପଦବୀ ପୂରଣ ହେବ। 10ମ ପାସ୍ କରିଥିବା ପିଲା ଏଥିରେ ସୁଯୋଗ ବି ନେଇପାରିବେ। ଯଦି ଆପଣ 10ମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ସୁଯୋଗ ନେଇପାରିବେ। ଆସନ୍ତୁ ଜାଣିବା ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ, କିପରି ଆପଣ କେଉଁ କେଉଁ ଡେଟ୍ରେ ଆପଣ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ଅନଲାଇନ୍ ଆବେଦନ 12 ଅଗଷ୍ଟ 2024ରୁ ଆରମ୍ଭ ହେବ। ଶେଷ ସମୟ ହେଉଛି 10 ସେପ୍ଟେମ୍ବର 2024 ସୁଦ୍ଧା ଆପଣମାନେ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଖାଲି ଥିବା ପଦବୀ ବିଷୟରେ ଜାଣି ରଖିବା। ଯଦି ଆପଣମାନେ ହେଡ଼୍ କନଷ୍ଟେବଳ ପାଇଁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ନଅଟି ପୋଷ୍ଟ ଅଛି। ଆପଣ କନଷ୍ଟେବଳ ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ ପକାଉଛନ୍ତି, ତାହେଲେ 115ଟି ପୋଷ୍ଟ ଏଥିରେ ଆପଣମାନଙ୍କର ଅଛି। ଯଦି ଆପଣ କନଷ୍ଟେବଳ କେନେଲମ୍ୟାନ୍ ପାଇଁ ପକାଉଛନ୍ତି, ତାହେଲେ ଚାରିଟି ପୋଷ୍ଟ, ଆଉ କାର୍ପେଣ୍ଟରମାନଙ୍କ ପାଇଁ 71ଟି ପୋଷ୍ଟ, ପ୍ଲମ୍ବରମାନଙ୍କ ପାଇଁ 52ଟି ପୋଷ୍ଟ, ମାସନମାନଙ୍କ ପାଇଁ 64 ପୋଷ୍ଟ ଭାକାନ୍ସି ଅଛି। ଇଲେକ୍ଟ୍ରିସିଆନ୍ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, 15ଟି ପୋଷ୍ଟ ଅଛି। ସମୁଦାୟ ଏଥିରେ 330ଟି ପୋଷ୍ଟ ଆପଣମାନଙ୍କର ଅଛି। ଆସନ୍ତୁ ଜାଣିବା ଏଥିରେ ଆପଣମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର। ହେଡ଼୍ କନଷ୍ଟେବଳ ପାଇଁ ଆପଣମାନଙ୍କୁ ଦ୍ୱାଦଶ ବା +2 ପାସ୍ କରିଥିବା ଆପଣମାନେ ନିହାତି ଜରୁରୀ। କନେଷ୍ଟବଳ ପାଇଁ 10ମ ପାସ୍ କରିଥିବା ଜରୁରୀ। ଯଦି ଆପଣ କନେଷ୍ଟବଳଙ୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10ମ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ଆପଣମାନେ କାର୍ପେଣ୍ଟର, ଇଲେକ୍ଟ୍ରିକାଲ ଏହିସବୁ ପଦବୀମାନଙ୍କୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଇଟିଆଇର ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ଆସନ୍ତୁ ଜାଣି ରଖିବା ଏଥିରେ ଆପଣମାନଙ୍କର ବୟସ କେତେ ଜରୁରୀ। ବୟସ ସୀମା ହେଉଛି, ଏଥିରେ ସର୍ବନିମ୍ନ ବୟସ ସୀମା ହେଉଛି ଆପଣମାନଙ୍କର 18 ବର୍ଷ। ସର୍ବାଧିକ ଆପଣମାନଙ୍କୁ 27 ବର୍ଷ ହେବା ନିହାତି ଜରୁରୀ। ଆଉ 27 ବର୍ଷରୁ ଆପଣମାନେ ଯଦି ଆପଣଙ୍କୁ 28, 29 ବର୍ଷ ହେଇଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ମାସିକ ଦରମା ବିଷୟରେ ଆଲୋଚନା କରିବା। ମାସିକ ଦରମା ଏଥିରେ ହେଉଛି ଆପଣମାନଙ୍କର ସର୍ବନିମ୍ନ ଦରମା 24,000 ଟଙ୍କା, ଯାହାକି ଆପଣମାନେ ଯେବେ ଷ୍ଟାର୍ଟିଂ ସାଲାରୀ ପାଇବେ, ଆପଣମାନେ 24,000 ଟଙ୍କାରୁ ଆପଣଙ୍କ ସାଲାରୀ ଷ୍ଟାର୍ଟ ହୋଇଯିବ। ସର୍ବାଧିକ ଆପଣମାନେ 81,000 ଟଙ୍କା ଏଥିରେ ସାଲାରୀ ପାଇପାରିବେ। ଆବେଦନ ଶୁଳ୍କ ହେଉଛି ଆପଣମାନଙ୍କର, ଯଦି ଆପଣମାନେ ସାଧାରଣ ବର୍ଗ ମାନେ ଜେନେରାଲ କାଟେଗୋରୀ, ଇଡବ୍ଲ୍ୟୁଏସ୍, ଓବିସି, ତାହେଲେ ଆପଣମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ବାବଦକୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଏସ୍ ସି, ଏସ୍ ଟି ଅଛନ୍ତି ବା ମହିଳା ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ନେକ୍ସଟ ହେଉଛି ଚୟନ ପ୍ରକ୍ରିୟା। ଯଦି ଆପଣମାନେ ଶାରୀରିକ ପରୀକ୍ଷା ଦେବେ, ଫାଷ୍ଟ ଆପଣମାନଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଆପଣମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ। ଆପଣ ତାପରେ ଆପଣମାନେ ଏଥିରେ ଆପ୍ଲାଏ କିପରି କରିବେ? ଆପଣମାନେ ସର୍ବପ୍ରଥମେ ଆଇଟିବିପିର ଅଫିସିଆଲ୍ ୱେବସାଇଟ୍ www.recruitment.itbppolice.nic.inକୁ ଯାଇ ଏଥିରେ ଆବେଦନ କରିପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।